ମାନ୍ୟବର ରେଳମନ୍ତ୍ରୀ ଆସୁଛନ୍ତି, ଇଏ ଆମ ସମୟ ପାଇଁ ଅତ୍ୟନ୍ତ ଗୌରବର ବିଷୟ। ସେଇ ଜିଲ୍ଲାରେ କଲେକ୍ଟର ଥିଲେ, ତାଙ୍କର ଜିଲ୍ଲା ପ୍ରତି ଗୋଟେ ଭାବପ୍ରବଣତା ଅଛି। ଗୋଟାଏ ଅସମ୍ଭବ କାମ ପ୍ରଥମେ ସେ କରିବାକୁ ଯାଉଛନ୍ତି। ବାଲେଶ୍ୱରରେ ଗୋଟେ ମେମୁ ଟ୍ରେନ୍ ତ ଚାଲିବ, ସେଦିନ ସେ ତା'ର ଉଦ୍ଘାଟନ କରିକି ଯିବେ। ନୀଳଗିରିରେ ଯେଉଁ କାମ ହେଉଛି, ଏ ଗୋଟେ ପ୍ରକାରର ଅସମ୍ଭବ ଥିଲା, ଯାହାକୁ ତାଙ୍କର ଇଚ୍ଛାଶକ୍ତି କାରଣରୁ ସମ୍ଭବ କରାଯାଇପାରିଛି। ସେଇଟା ନୀଳଗିରିରେ ଗୋଟେ ଷ୍ଟେସନ୍ ହେବ, ଗୋପୀନାଥପୁର ଭଳିଆ ଗୋଟେ ଅଜ୍ଞାତ ଗାଁ, ମୋର ନିଜ ଗାଁରେ ଗୋଟେ ରେଳୱେ ଷ୍ଟେସନ୍ ହେବ, ଏବଂ ସେ ଷ୍ଟେସନ୍ରେ ଯାତ୍ରୀବାହୀ ଟ୍ରେନ୍ ପହଞ୍ଚିବ। ନୀଳଗିରିର ଗରିବ ଗୁରୁବା ଆଦିବାସୀ ଲୋକ ଏଥିରେ ଉପକୃତ ହେବେ। ଛାତ୍ରମାନେ କଲେଜକୁ ଆସିପାରିବେ, ବେପାରୀମାନେ ଜିନିଷ ନେଇକି ଆସିପାରିବେ, ସାଧାରଣ ଲୋକ ଶସ୍ତାରେ ସହଜରେ ଆସିପାରିବେ। ଇଏ ଗୋଟେ ବହୁତ ବଡ଼ ଉପଲବ୍ଧି ଆମ ପାଇଁ। ଆମେ ଏଥିପାଇଁ ରେଳମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ପ୍ରଦାନ କରୁଛୁ। ତା ଛଡ଼ା ବସ୍ତାରେ ଗୋଟେ ରେଳ ଭବନର ଉଦ୍ଘାଟନ କରିବେ, ଏବଂ ଜଳେଶ୍ୱରରେ ଗୋଟେ ରେଳ ପ୍ରକଳ୍ପର ଯେଉଁ ଆଧୁନିକୀକରଣ ହେଉଛି ତା'ର ଶିଳାନ୍ୟାସ କରିବେ। ଏହା ଛଡ଼ା ଆମେ ବହୁତ ବିଷୟ ଲେଖିକି ଦେଇଛୁ, ଯେମିତି ରେଳ ଷ୍ଟେସନରେ ଯେଉଁମାନେ ଷ୍ଟ୍ରିଟ୍ ଭେଣ୍ଡର ଉଠା ଦୋକାନୀ, ଯେଉଁମାନଙ୍କୁ ଏବେ ମାନେ ଉଠାଇ ଦିଆଯାଇଛି, ସେମାନଙ୍କୁ ଥଇଥାନ କରିବା ପାଇଁ ମୁଁ ଲେଖିକି ଦେଇଛି। ମାନ୍ୟବର ମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଛି। ରେଳ ଲାଇନ୍ର ଉଭୟ ପାର୍ଶ୍ୱରେ, ଷ୍ଟେସନର ଉଭୟ ପାର୍ଶ୍ୱରେ ଯେଉଁ ରାସ୍ତାଗୁଡ଼ିକ ଅଛି, ସେ ରାସ୍ତାଗୁଡ଼ିକ ଅତ୍ୟନ୍ତ କଦର୍ଯ୍ୟ ଅବସ୍ଥାରେ ଅଛି। ଲୋକମାନେ ଯାଞ୍ଚ କରିପାରୁନାହାନ୍ତି, ପଞ୍ଚାୟତ ବା ବ୍ଲକ ତାକୁ କରିବେନି, ଯେହେତୁ ତାହା ରେଳ ଜାଗା। ତେଣୁ ରେଳବାଇ ଜାଗାରେ ରେଳବାଇ ଦ୍ୱାରା କେମିତି ବିକାଶ ହେବ, ରାସ୍ତାର ଉନ୍ନତି ବିଧାନ ହେବ, ଏ ବିଷୟରେ ମଧ୍ୟ ଆଲୋଚନା କରିଛି। ମାନ୍ୟବର ମନ୍ତ୍ରୀ ସାଙ୍ଗେ ସାଙ୍ଗେ ମୋ ସାମ୍ନାରେ ଫୋନ୍ କରିକିରି ଜଣାଇଲେ ଯେ ତୁରନ୍ତ ଗୋଟେ ଷ୍ଟଡି କରିକି ରିପୋର୍ଟ ଦିଅ। ମୁଁ DRMଙ୍କୁ ଏବଂ ଅନ୍ୟ ଅଧିକାରୀମାନଙ୍କୁ ପଚାରୁଥିଲି, ସେମାନେ ଏ ଭିତରେ ଷ୍ଟଡି କରିକି ସବୁ ଷ୍ଟେସନର ଲକ୍ଷ୍ମଣନାଥ ଠାରୁ ସୋର ପର୍ଯ୍ୟନ୍ତ ଷ୍ଟଡି କରିକି ତାଙ୍କ ରିପୋର୍ଟ ପଠାଇ ସାରିଛନ୍ତି। ବାଲେଶ୍ୱର ପାଇଁ ବାଲେଶ୍ୱର ଷ୍ଟେସନ ଭବନ ନିର୍ମାଣ ହେଉଛି 30 କୋଟି ଟଙ୍କାର ପ୍ରକଳ୍ପ। ଆଉ ତା ଛଡ଼ା ଏଇ ଟ୍ରେନ୍ ଚାଲିଲା, ଆଉ ଏଇ ଯେତେ ସବୁ ହେଉଛି ସବୁ ବାଲେଶ୍ୱର ଜିଲ୍ଲା ପାଇଁ। ସେପରି ବେତନଟିରେ ବି ଆମେ ଗୋଟେ ଉଦ୍ଘାଟନ କରିକି ଆସିଛୁ ଏବେ। ଏସବୁ ତ ଷ୍ଟେସନର ସୌନ୍ଦର୍ଯ୍ୟ ବିଧାନ ହେବ, ପାର୍କ ହେବ, ବହୁତ ବଢ଼ିଆ ହେବ। ଏସ୍କାଲେଟର ଲାଗିବ, ଏଇ ଭିତରେ ଲାଗିବ ଏସ୍କାଲେଟର ଦୁଇଟା। ନୀଳଗିରି ଅଞ୍ଚଳ ବିକାଶ ନିଶ୍ଚୟ ହେବ, କାରଣ ଯେତେ ଗମନାଗମନ ସୁବିଧା ହେବ ସେତେ ବିକାଶ। ଯେଉଁଠିକି ରେଳ ଚାଲିବ, ଯେଉଁଠିକି ଉଡ଼ାଜାହାଜ ଚାଲିବ, ସେ ଅଞ୍ଚଳର ବିକାଶ ହେବା ଅତି ସ୍ୱାଭାବିକ। ଆମ ଏ ରାସଗୋବିନ୍ଦପୁରର ଏୟାରପୋର୍ଟ ଶୀଘ୍ର ଚାଲିବାକୁ ଯାଉଛି, ସେଇଟା ତା ପାଇଁ ଆମେ ବାରମ୍ବାର ଚିଠି ଲେଖିଛୁ, ମନ୍ତ୍ରୀଙ୍କୁ ଭେଟିଛୁ, ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛୁ। ସେଥିପାଇଁ ବିଡ଼ର ମିଳୁନଥିଲେ, ସେପାଇଁ ତାକୁ ସରକାର ୱେଲଫେୟାର ସ୍କିମ୍ରେ ଭର୍ତ୍ତି କଲେ, ଆମେ କହିବା ପରେ ଉଡ଼ାନ ସ୍କିମ୍ରେ ଭର୍ତ୍ତି କଲେ, ପୁଣି ତାକୁ ବିଡ଼ର ଖୋଜିକି ବାହାର କରାଗଲା, ସେ ଚାଲିଛି ହେବ ଶୀଘ୍ର। ଏସବୁ ହେଲେ ଜଳପଥ, ସ୍ଥଳପଥ, ଆକାଶପଥ ଯେତେବେଳେ ବିକଶିତ ହେବ, ସଂଯୁକ୍ତ ହେବ, ବିକାଶ ହେବ, ଲୋକଙ୍କୁ କାମ ମିଳିବ।